ଗତ କିଛି ମାସ ତଳେ ଆପଣଙ୍କର ଏଇ ଅର୍ଗସ ଟିଭିରେ ଏଇ କୃଷି ଯନ୍ତ୍ରପାତି ଉପରେ ଜଣଙ୍କ ନାଁରେ ସବସିଡ଼ ଖାଇଛନ୍ତି, ଟଙ୍କା ନେଇଛନ୍ତି, ଟଙ୍କା ଲୋକଙ୍କୁ ଫେରାନ୍ତି ନାହିଁ। ଯଦି ତାକୁ କେହି ଜଣେ ଆସନ୍ତି ମାଗିବା ପାଇଁ ପଇସା କି ମୁଁ ମୋର ସବସିଡ଼ି ଆଇଲାଣି, ମୋର ଆପଣ ମୋ ଟଙ୍କା କରିଦିଅନ୍ତୁ, ଆପଣ ଯନ୍ତ୍ର କିଣନ୍ତୁ, ଏଭଳି ସିଏ ମାନେ ଲୋକଙ୍କୁ ମିସ୍ବ୍ୟବହାର କରନ୍ତି। ରେକର୍ଡିଂ ଅଛି, ବାଲେଶ୍ୱର ପ୍ରଶାସନ ପାଖରେ ଏଫଆଇଆର ଦିଆଗଲା, କିନ୍ତୁ ବାଲେଶ୍ୱର ପ୍ରଶାସନ ନୀରବ ରହିଲା, ପୋଲିସ ପ୍ରଶାସନ ନୀରବ, ବାଲେଶ୍ୱର ଜିଲ୍ଲାର ପ୍ରଶାସନ ନୀରବ। କାରଣ ଦେଇକି ରଖିଛନ୍ତି, ଆପଣ ବି ନୀରବ ରହିଗଲେ। ଆମେ ନିଶ୍ଚିତ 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 ଲୋକମାନଙ୍କ ପାଖକୁ ଏକଥା ନେଇକି ପହଞ୍ଚିବା ଦରକାର, ପହଞ୍ଚିବେ। ଯଦି ଏ ନିଗମିତ ଶୋଇଥିବା ପ୍ରଶାସନ ଯଦି ଶୁଣିବ ନାହିଁ, ଯଦି ଏଇ ଅର୍ଗସ ଟିଭି ମାଧ୍ୟମରେ ହଉ, ସାଧାରଣ ମିଡିଆ, ପ୍ରିଣ୍ଟିଂ ମିଡିଆ ଆଉ ଇଲେକ୍ଟ୍ରୋନିକ୍ ମିଡିଆର ଏକଥା ବାହାରୁଛି, କିନ୍ତୁ ସରକାର ଶୁଣୁନାହାନ୍ତି। ଆମେ ଲୋକମାନଙ୍କୁ ଜଗେଇବେ ଆଉ କେବେ ଜଗେଇବେ, ଆଉ କେବେ ଜଗେଇବେ ଶ୍ରୀକ୍ତ ଦାସ, କେବେ ଜଗେଇବେ? ଆଉ ଯେମିତି ବିଷ ପିଉଛନ୍ତି, ଆତ୍ମାହୁତି ଦେବା ପାଇଁ ଚେଷ୍ଟା କରୁଛନ୍ତି, ଏ ସରକାର ଶୁଣିବା ପାଇଁ ଚେଷ୍ଟା କରୁନାହାନ୍ତି କି ବୁଝିବା ପାଇଁ ଚାହୁଁଛନ୍ତି। ସଂଖ୍ୟାଗରିଷ୍ଠ ଅଛି ବୋଲି ଇଏ ଲୋକମାନଙ୍କୁ ଅନ୍ଧ କରିଦେଉଛନ୍ତି। ମୋର କହିବା କଥା, ଇଏ ଇଏ ଯୋଉ ବିଧାୟକ ଭଦ୍ରଲୋକ ବାବୁ ଅଛନ୍ତି, ଇଏ ଗ୍ୟାସ ମଧ୍ୟ ଲୋକଙ୍କ ସାଧାରଣ ଗ୍ୟାସ ମଧ୍ୟ ଚୋରି କରନ୍ତି, ଏଟା ମଧ୍ୟ ଭିଡିଓ ଭାଇରାଲ ହେଇଛି, କିନ୍ତୁ ଇଏ ସରକାର ଚୁପ, ଇଏ ପ୍ରଶାସନ ଚୁପ, ଇଏ ବିଜୁ ଜନତା ଦଳର ପ୍ରଶାସନ ଚୁପ, ସେଟା ଜଳ ଜଳ ହେଇକି ଦିଶୁଛି, କିନ୍ତୁ ବିରୋଧୀ ଚୁପ ହେଇଗଲେ ଏ ପ୍ରସଙ୍ଗ ତ ମରିଯିବ, ଏ ପ୍ରସଙ୍ଗ ତ ଦବିଯିବ, ତାର ଗୁଳିଆ ପାଣି ଦେଖିପାରିବ। ମୁଁ ଆଜି କହି ସାରେ ଆପଣଙ୍କୁ ଖାଲି ଗୋଟେ କଥା କହିକି ସାରିମି, କାରଣ ଇଏ ଯୋଉ ବିଜୁ ଜନତା ଦଳର ବିଧାୟକ ଖାଲି ଇଏ ଜଣେ ନୁହନ୍ତି, ଏହିପରି ଅନେକ ବିଧାୟକ, ଅନେକ ମନ୍ତ୍ରୀ ଏଇଭଳି କାର୍ଯ୍ୟକ୍ରମର ଲିପ୍ତ ଅଛନ୍ତି। କାରଣ ଏଭଳି ଯୋଉ ସରକାର ଅଛନ୍ତି ଆଙ୍କ ପାଖରେ, ଆମେ ନିଶ୍ଚିତ ଗଣମାଧ୍ୟମକୁ ଯିବା। ମୁଁ ତ ଆଜି ମଧ୍ୟ ଆମେ ଆନ୍ଦୋଳନ କରିବୁ, ସବୁ କରିବୁ, କିନ୍ତୁ ସରକାର ପ୍ରଶାସନ ଶୁଣିବେ ନାହିଁ, ଚୁପ୍ ରହିବେ।